घर को आसला दिन ये बजाती माइकिना तो खाली कन्न कन्न से सला काणी षंढ मो अजाणତରେ मो बौला को किसी करदेनी तो सुंदरिया डाक सत कहला बौला बाहा तारीख मु तो तम पाटू एमती सुंदरिया डाक के शुणी कहीं मो पाखे गणगिरी काम कहीं आज कौन सिनेमा देखी ना कौन शला बड़ बाबा आसुଛନ୍ତି ହେଲେ କାହିଁକି ସତରେ କଣ ବାବା ଆଜିକାଲି ପିଲା ଛୁଆ ଦଉଛନ୍ତି ଶଳା ଆରେ ଆଜିକାଲି କଣ ବାବା ପିଲା ଛୁଆ ଦଉଛନ୍ତି ନାଇକିନା ୟା ତ ମୂଳରୁ ମୁକୁତା ନାହିଁ ସିଆଡେ ପୁଅ ନା ଗୋପାଳିଆ ଦେଇ ବସିଲାଣି ବଜାତି ନାଇକିନା କହିଲା ଢାଏ ଢାଏ କରି ସେଦିନ ପରା ଡାକ୍ତର ବାବୁ ତୋରି ଆଖି ଆଗରେ କହିଲେ ସରି କୁଳମଣି ବାବୁ ଆପଣ ଆପଣଙ୍କ ଜୀବନରେ ବାପା ହେଇପାରିବେ ସେ ବାବା କଣ ଗୋଟେ ଠୁଙ୍କିକି ପିଲା କହିବି ବା ବାବାଙ୍କୁ ତମେ ଜମାରୁ ଜାଣିନ ବାବା ଜମାରୁ ଏମିତି କହିବନି ବାବା ନାଇଁ କି ହାତ ଦେଖିକି ସବୁ ଜାଣିପାରନ୍ତି थकी पड़ी तो घरे अमूल सरी जाई छेड़ी की दुई की चा कर नहीं आसी बाबा आपणकर आश्रम टा कौटी बाबा बस मोर आश्रम ठारू अनेक मोर आश्रम नारा रंग रंग रंगीला
ବାମା ହାତ ମତେ ଟିକେ ଦେଖାଇଲ। ମୁଁ ଅନ୍ୟ ପିଲାଙ୍କ ହାତ ଦେଖେଇଲି ବସିଛ। ଆଇ ପିଲାଙ୍କର ହାତ ଦେଖନ୍ତି ବାବା। ମୋ କଥାକୁ ତମେ ଅପାସ୍ୟ କରୁଛ। ନାଇଁ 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 ମୁଁ ହଉଛି ତ୍ରିକାଳଦର୍ଶୀ। ମୁଁ ଏଇଠି ବସି 3 ଯୁଗର କଥା କହିପାରେ। ଆଉ ମୁଁ ରାଗିଲେ ତମର ଝାଡ଼ା ପରିସ୍ରା ଏକ ଧଉଛି ବାବା। ତମେ ଏତେ ପ୍ରକାର ନଳା ଏକା ଥରକେ ବନ୍ଦ କର, ନହେଲେ ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡିବ। ପୂଜା ପାଠ ଦରକାର। ଏଇ ଅନେଇଲ ବାବା, ଆଉ ଗୋଟିଏ ପ୍ଲସ୍ କରିଦେଲନି। ଆମ ଘରୁ ଗୋଟେ କ୍ରିକେଟ ଟିମ୍ ବାହାରି କରିଥାନ୍ତି। ଆଗକୁ ତ IPL